କୁହାଯାଏ ଭଲ ପାଇବା ଦ୍ୱାରା ଆମେ ସମସ୍ତଙ୍କ ମନ କିଣିପାରିଥାଉ ଆଉ ଯାହାକୁ ଆମେ ଟିକିଏ ଭଲ ପାଇବା ଦେଇଥାଉ ନା ସେମାନେ ତା ବଦଳରେ ସମୟ ଆସିଲେ ଆମକୁ ବହୁତ ସାରା ଭଲ ପାଇବା ଦେଇଥାନ୍ତି କ'ଣ ଠିକ୍ କହିଲି ନା ନମସ୍କାର ମୁଁ ଆପଣଙ୍କର ଆର୍ଜି ସୋନାଲିଶା ଆପଣମାନେ ମୋତେ ଦେଖୁଛନ୍ତି 91.9 ସିଦ୍ଧାର୍ଥ ଏଫ୍ଏମ୍ର ସୋସିଆଲ୍ ହ୍ୟାଣ୍ଡେଲ୍ରେ ସୋ ଫ୍ରେଣ୍ଡସ୍ ସୋନାଲିଶା ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯାଇଛି ଷ୍ଟୋରି ଟାଇମ୍ରେ ଗୋଟେ ସୁନ୍ଦର ଷ୍ଟୋରି ସହିତ ଆଶା କରୁଛି ସବୁ ଷ୍ଟୋରି ଭଳି ଏ ଷ୍ଟୋରିକୁ ମଧ୍ୟ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ରିୟା ବହୁତ ହି ପେଟ୍ ଲଭର୍ ପଶୁପକ୍ଷୀମାନଙ୍କୁ ସେ ବହୁତ ଭଲ ପାଏ ତାଙ୍କର ଯଦି କିଛି ହେଇଯାଏ ନା ସେ ଜମା ବି ସହିପାରେନି ତେଣୁ ରିୟା ଘର ପାଖରେ ଯେତେ ବି କୁକୁର ବିଲେଇ ଗାଈ ସବୁ ପାଖାପାଖି ଥାଆନ୍ତି ରିୟା ସେମାନଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦିଏ ଆଣ୍ଡ ତା ସହିତ ଯଦି ସେମାନଙ୍କର କେତେବେଳେ କିଛି ଅସୁବିଧା ହୁଏ ସେମାନଙ୍କୁ ଡକ୍ଟର ପାଖକୁ ନେବା ସହିତ ତାଙ୍କର ମେଡ଼ିସିନ୍ ଦାୟିତ୍ୱ ବି ସେ ନେଇଥାଏ ତ ସେଥିପାଇଁ କି ତା ଘର ପାଖରେ ରହୁଥିବା ସବୁ ପଶୁପକ୍ଷୀମାନେ ରିୟାକୁ ବହୁତ ଭଲ ପାଆନ୍ତି ଆଉ ରିୟାକୁ ଦେଖିଲା ମାନେ ତା ପାଖକୁ ଦୌଡ଼ି ଯାଇକି ତା ପାଖରେ ଗେହ୍ଲା ହୁଅନ୍ତି ଆଉ ତା ଉପରେ ଚଢ଼ି ଯାଇକି ତାକୁ ଗେହ୍ଲା ବି କରନ୍ତି ଆଉ ରିୟା ବି ସେମାନଙ୍କୁ ପାଇକି ବହୁତ ଖୁସି ଥାଏ ତ ଏମିତି ଗୋଟେ ଦିନ ରିୟା କଲେଜକୁ ଯାଇଥାଏ ଆଉ କଲେଜରୁ କ୍ଲାସ୍ ସାରିକି ଫେରିବା ଟାଇମ୍ରେ ତାର ନଜର ପଡ଼ିଲା ସେଇ କଲେଜ ସାଇଡ଼୍ରେ ଗୋଟେ ବସିଥିବା ଛୋଟ କୁକୁର ଉପରେ ଯିଏକି ଠିକ୍ସେ ଚାଲିପାରୁନଥାଏ କାହିଁକି ନା ତା ଗୋଡ଼ ଭାଙ୍ଗି ଯାଇଥାଏ ସେ ଘୁଷୁରି ଘୁଷୁରି ରୋଡ଼ କ୍ରସ୍ କରୁଥାଏ ତାକୁ ଦେଖିକି ରିୟା ଆଉ ନିଜକୁ ସମ୍ଭାଳି ପାରିଲାନି ସାଙ୍ଗେ ସାଙ୍ଗେ ଦୌଡ଼ିକି ତା ପାଖକୁ ପଳାଇଲା ଆଉ ତାକୁ ଯାଇକି କୋଳରେ ଧରି ସିଧା ବାହାରି ଆସିଲା ଘରକୁ ଘରେ ପହଞ୍ଚିଲା ପରେ ତାର ସେ ଟ୍ରିଟମେଣ୍ଟ କରିବାକୁ ଲାଗିଲା ଡକ୍ଟରକୁ ପଚାରିକି ତାକୁ ମେଡ଼ିସିନ୍ ଦେଲା ତା ଗୋଡ଼ର ଯତ୍ନ ନେଲା ତାକୁ ବ୍ୟାଣ୍ଡେଜ୍ କଲା ତ ଏମିତି କରିକି ରିୟା ସେ କୁକୁରଟିକୁ ତା ପାଖରେ ରଖିବାକୁ ଲାଗିଲା ଆଉ ଧୀରେ ଧୀରେ ସେ କୁକୁରଟି ବି ରିୟାକୁ ଭଲ ପାଇବାକୁ ଲାଗିଲା ତାକୁ ବହୁତ ସାରା ଭଲ ପାଇବା ଦେଲା ତା ସହିତ ଖେଳିବାକୁ ଲାଗିଲା ଆଉ ରିୟା ସେ କୁକୁରଟିର ନାଁ ରିଓ ରଖିଲା ରିଓ ସବୁଦିନ ରିୟା ସହିତ ଖେଳିବାକୁ ଲାଗେ ତା ପାଖରେ ଶୋଇବାକୁ ଲାଗେ ତାକୁ ରିୟା ଖୁଆଇ ବି ଦିଏ ଆଣ୍ଡ ତା ସହିତ ବହୁତ ସାରା ଟାଇମ୍ ସ୍ପେଣ୍ଡ ବି କରେ ତ ଯେତେବେଳେ ରିୟା କଲେଜ ଯାଏ ସେତେବେଳେ ରିଓ ତା ଘର ପାଖରୁ ଗଳି ପର୍ଯ୍ୟନ୍ତ ରିୟାକୁ ଛାଡ଼ିବାକୁ ଯାଏ ଆଉ ଗଳି ପାଖରେ ଯାଇକି ଠିଆ ହୋଇଥାଏ ଯେତେବେଳେ ରିୟା ବସ୍ରେ ବସିକି କଲେଜକୁ ପଳାଏ ତାପରେ ରିଓ ତା ଘରକୁ ପଳାଇ ଆସିଥାଏ ତ ସବୁଥର ଭଳି ଗୋଟେ ଦିନ ରିୟା ତା କଲେଜ ବ୍ୟାଗ୍ ଧରି ବାହାରିଗଲା କଲେଜକୁ ଆଉ ରିଓ ବି ତା ପଛେ ପଛେ ଆସୁଥାଏ ତ ଏମିତି କଲେଜ ଯିବା ବାଟରେ ଦୁଇ ଜଣ ବଦମାସ ପିଲା ବାଇକ୍ ନେଇକି ଆସିଲେ ଯେହେତୁ ସକାଳର ସମୟ ଥାଏ ମାନେ ଭୋର ଥାଏ ତ ସେଥିପାଇଁ ରାସ୍ତାଟି ପୁରାପୁରି ଶୂନଶାନ ଥାଏ ଏତେ ଲୋକ ଯିବା ଆସିବା କରୁନଥାନ୍ତି ଶୀତଦିନ ହୋଇଥାଏ ତ ତାର ଫାଇଦା ଉଠେଇକି ସେ ବଦମାସ ଦୁଇ ଜଣ ପିଲା ରିୟାକୁ ଏକା ପାଇକି ତା ବେକରୁ ଚେନ୍ ଛିଡ଼େଇବା ପାଇଁକି ଚେଷ୍ଟା କଲେ ଆଉ ଏକଥା ଦେଖିକି ରିଓ ଦୌଡ଼ି ଦୌଡ଼ି ଯାଇକି ସେ ବଦମାସ ପିଲାମାନଙ୍କ ପାଖରେ ପହଞ୍ଚି ଯାଇଥିଲା ମାନେ ସେ ଚୋରମାନଙ୍କ ପାଖରେ ପହଞ୍ଚି ଯାଇଥିଲା ଆଉ ତାପରେ ସେମାନଙ୍କୁ କାମୁଡ଼ିବାକୁ ଲାଗିଥିଲା ତାଙ୍କୁ ରିୟା ପାଖରୁ ଦୂର କରିବାକୁ ଲାଗିଥିଲା ସେମାନେ ଯେତେ ଚେଷ୍ଟା କରିଥିଲେ ବି ରିୟାର ଚେନ୍କୁ ତା ପାଖରୁ ଛଡ଼େଇକି ନେଇପାରିନଥିଲେ ଆଉ ରିଓର ଆବାଜରେ ସେଇ ଆଖପାଖରେ ଥିବା ସାହି ପଡ଼ିଶାମାନେ ମଧ୍ୟ ସେଠି ଆସି ପହଞ୍ଚି ଯାଇଥିଲେ ଆଉ ତାପରେ ସେ ଚୋର ଦୁଇ ଜଣଙ୍କୁ ଧରିକି ନେଇକି ପୋଲିସ ଷ୍ଟେସନରେ ଦେଇଥିଲେ ତାପରେ ରିୟା ରିଓକୁ ଧରିକି ଘରକୁ ପଳାଇ ଆସିଥିଲା ଆଉ ଘରେ ଆସି ଯେତେବେଳେ ସବୁ କଥା ସେ ଘର ଲୋକଙ୍କ ଆଗରେ କହିଥିଲା ଏକଥା ଶୁଣିଲା ପରେ ସମସ୍ତେ ତ ରିଓର ପ୍ରଶଂସା କରିଥିଲେ ଆଉ ତା ସହିତ ଏକଥା ମଧ୍ୟ ରିୟାକୁ କହିଥିଲେ କି ଦେଖ ଆଜି ରିଓ ତୋର ସବୁ ଋଣ ଶୁଝିଦେଲା ଦିନ ଥିଲା ତାର ଅସୁବିଧା ଟାଇମ୍ରେ ତୁ ତାକୁ ସାହାଯ୍ୟ କରିଥିଲୁ ଆଉ ଆଜି ରିଓ ତତେ ଏତେ ବଡ଼ ବିପଦରୁ ବଞ୍ଚାଇଦେଲା ସେ ବଦମାସ ଚୋରମାନଙ୍କ ପାଖରୁ ତତେ ସେ ବଞ୍ଚାଇଦେଲା ସତରେ ଫ୍ରେଣ୍ଡସ୍ ମଣିଷ ହଉ କି ପଶୁପକ୍ଷୀ ଯଦି ଆମେ କାହା ସହିତ ଭଲ ବ୍ୟବହାର କରିବା କାହାକୁ ବହୁତ ସାରା ଭଲ ପାଇବା ଦେବା ତାହେଲେ ଦିନ ଆସିବ ସେମାନେ ବି ଆମକୁ ସେତିକି ଭଲ ପାଇବା ଦେବେ ଆଉ ଦରକାର ପଡ଼ିଲେ ବଡ଼ ବଡ଼ ବିପଦରେ ମଧ୍ୟ ସେମାନେ ଆମକୁ ସାହାଯ୍ୟ କରିବେ ତେଣୁ କେବେ କାହାକୁ ଆମେ ଛୋଟ ଭାବିବା ଠିକ୍ ନୁହେଁ କେବେ କାହାକୁ ଆମେ ହଇରାଣ କରିବା ଠିକ୍ ନୁହେଁ ବରଂ ସବୁବେଳେ ଚେଷ୍ଟା କରିବା ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ସମସ୍ତଙ୍କୁ ଭଲ ପାଇବା ବାଣ୍ଟିବା ପାଇଁ ସୋ ଫ୍ରେଣ୍ଡସ୍ ଆଶା କରୁଛି ଆଜିର ଷ୍ଟୋରିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଷ୍ଟୋରିଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବା ପାଇଁ ସେୟାର କରିବା ପାଇଁ ଜମାରୁ ଭୁଲିବେନି ଏମିତି ସୁନ୍ଦର ସୁନ୍ଦର ଷ୍ଟୋରି ସହିତ ମୁଁ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ହାଜର ହୋଇଯିବି ତ ସେତେବେଳେ ଯାଇ ମୋତେ ବିଦାୟ ଦିଅନ୍ତୁ ରହୁଛି ନମସ୍କାର